ଆସନ୍ତୁ ଆଜି ମୁଁ ଆପଣମାନଙ୍କ ପାଇଁ ଭଲ ଭଲ କିଛି ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଆଣିକି ଆସିଛି, ଯେମିତି କମ୍ ଡାଉନ୍ ପେମେଣ୍ଟରେ ବି ଗାଡ଼ି ନେବେ, ଯେମିତିକି 30,000 ଡାଉନ୍ ପେମେଣ୍ଟରେ ବି ଗାଡ଼ି ଅଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେଉଁ ଗାଡ଼ି କେମିତି କମ୍ ଡାଉନ୍ ପେମେଣ୍ଟରେ ନେଇପାରିବେ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଭଲ ଅଛନ୍ତୁ। ମୁଁ ନିହାର ଆଜି ସାଇ ସମୋଟର୍ସକୁ ସ୍ୱାଗତ କରୁଛି। ଆଜି ଯେମିତି ଆପଣମାନଙ୍କ ପାଇଁ ମୋଷ୍ଟ ଡିମାଣ୍ଡିଂ ଗାଡ଼ି କିଛିଟା ଆଣିକି ଆସିଛି, ପୁଣି କମ୍ ଡାଉନ୍ ପେମେଣ୍ଟ ନେବେ। ତ ଭିଡ଼ିଓ କରିବା ପୂର୍ବରୁ ମୁଁ ଆମ ଅଫିସର ଲୋକେସନ୍ କହିଦେଉଛି, ଯେଉଁଟାକି ଆମର ଭୁବନେଶ୍ୱର ଡୁମଡୁମାରେ ପଡ଼ିବ। ନହେଲେ ଆପଣ ଡାଇରେକ୍ଟ ଗୁଗୁଲ୍ ମ୍ୟାପ୍ରେ ସାଇ ସମ୍ଭୁ ମୋଟର୍ ସର୍ଚ୍ଚ କରିଦେବେ, ଏକ୍ଜାକ୍ଟ ଲୋକେସନ୍ ଡିଟେଲ୍ ସବୁ କିଛି ପାଇଯିବେ। ଯଦି ସେସବୁ ବି କିଛି ପାଉନାହାନ୍ତି, ଆମର ଅନ୍ସ୍କ୍ରିନ୍ରେ ନମ୍ବର ଅଛି, ଡାଇରେକ୍ଟ କଲ୍ କରିକି ଷ୍ଟକ୍ର ଡିଟେଲ୍ସଟା ବି ବୁଝିପାରିବେ। ଆଉ ଆମ ଚ୍ୟାନେଲ୍ଟିକୁ ଯଦି ପ୍ରଥମ ଥର ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରିନେବେ, ଆଉ ଆମ ଚ୍ୟାନେଲ୍ର ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଷ୍ଟକ୍ର ଭିଡ଼ିଓ ପଡ଼ିଯିବ, ଆପଣ ପାଇଯିବେ। ଯଦି ଆପଣଙ୍କୁ ପସନ୍ଦ ଥିବ, ଆସିକି ଆମଠୁ ପର୍ଚେସ୍ ବି କରିପାରିବେ। ତ ଚାଲନ୍ତୁ ଏବେ ଷ୍ଟକ୍ର ଡିଟେଲ୍ସଟା ଦେଖାଇଦେବା। ଆସନ୍ତୁ ଏବେ ଷ୍ଟକ୍ର ଡିଟେଲ୍ସଟା ଦେଖିଦେବା। ଯେମିତିକି ଆପଣମାନଙ୍କ ପାଇଁ ଏଥରକ ମୋଷ୍ଟ ଡିମାଣ୍ଡିଂ ଗାଡ଼ିଗୁଡ଼ାକ ଅଣା ହେଇକି ଆସିଛି, ଯେମିତିକି ଗୋଟେ ସ୍ମଲ୍ ଏସି ବି କହିଲେ ଚଳେ ଆଜ୍ଞା, ମାରୁତି ସୁଜୁକିର ଏସ୍ପ୍ରେସୋ VXI ପ୍ଲସ୍ରେ ପାଇଯିବେ, ଯେଉଁଟାକି 2020 ରେଜିଷ୍ଟ୍ରେସନ୍ ପାଇଯିବେ, ସିଙ୍ଗିଲ୍ ଓନର୍ରେ ବି ଅଛି, ଗାଡ଼ିଟି ରନିଂ ମାତ୍ର 42,000 ରନିଂ ବି ଅଛି, ୱେଲ୍ କଣ୍ଡିସନ୍ରେ ଗାଡ଼ି ରହିଯାଉଛି, ଗାଡ଼ି ହ୍ୱାଇଟ୍ କଲର୍ରେ ବି ଅଛି। ଗାଡ଼ିରେ ଯେମିତି ଫିଚର୍ସ ପାଇବେ, ଆପଣ ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ପାଇଯିବେ, 2 ଏୟାର୍ ବ୍ୟାଗ୍ ପାଇବେ, ଏସି ପାଇବେ, ଆପଣ ପାୱାର୍ ଷ୍ଟେରିଂ ପାଇଯିବେ, ଟାୟାର୍ ଠୁ ନେଇକି ଆପଣଙ୍କର ଗୋଟେ ସିଙ୍ଗିଲ୍ ରୁପିଜ୍ର ବି ଏକ୍ସଟ୍ରା ଖର୍ଚ୍ଚ ଏଇ ଗାଡ଼ିରେ ଆପଣଙ୍କର ନାହିଁ। ଆଉ ଯଦି ଆମେ ଗାଡ଼ିର ଆସ୍କିଂ ପ୍ରାଇସ୍ ଉପରେ ଯିବା, ମାତ୍ର ରଖାଯାଇଛି ଆସ୍କିଂ ପ୍ରାଇସ୍ 3,95,000, ତା ସହିତ ବି ସ୍ଲାଇଟଲି କିଛିଟା ନେଗୋସିଏବୁଲ୍ ହେଇଯିବ। ନେଗୋସିଏସନ୍ ଯାହା ବି ହେବ, ଆମର ଅନ୍ ଦ ଟେବୁଲ୍ ହେବ। ପ୍ରଥମେ ଆମ ଅଫିସ୍କୁ ଭିଜିଟ୍ କରନ୍ତୁ, ଗାଡ଼ିର କଣ୍ଡିସନ୍ ଦେଖନ୍ତୁ, ଗାଡ଼ି ଟ୍ରାଏଲ୍ ନିଅନ୍ତୁ, ୱିଥ୍ ମେକାନିକ୍କୁ ବି ଧରିକି ଆସନ୍ତୁ, ତାପରେ ନେଗୋସିଏସନ୍ କରନ୍ତୁ, ଆପଣଙ୍କ ପାଇଁ ବି ଭଲ ସେଇଟା ଆଜ୍ଞା। ଆଉ ଯେମିତିକି କହିଲି, ୟାର ଆସ୍କିଂ ପ୍ରାଇସ୍ ରଖାଯାଇଛି 3,95,000 ମାତ୍ର, ତା ସହିତ ବି ନେଗୋସିଏସନ୍ ହେଇଯିବ, ଭଲ ନେଗୋସିଏସନ୍ ହେଇଯିବ। ଆଉ ଯଦି ଏଇ ଗାଡ଼ିରେ ଆପଣ ଫାଇନାନ୍ସ କରିବାକୁ ଚାହୁଁଛନ୍ତି, ରିଫାଇନାନ୍ସ ଯଦି କରିବେ, ଯଦି ଭଲ ପ୍ରୋଫାଇଲ୍ ଥିବ ଆପଣଙ୍କର, ମାତ୍ର 50,000-60,000 ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ଗାଡ଼ିରେ ରିଫାଇନାନ୍ସ କରାଇଦେବା, ଗାଡ଼ିଟି ଘରକୁ ନେଇକି ଯାଇପାରିବେ। ୟାର ପେପର୍ ବି ସବୁ ଅପ୍ ଟୁ ଡେଟ୍ ଅଛି, କିଛି ଆପଣଙ୍କର ଟେନସନ୍ ନାହିଁ। ଆସନ୍ତୁ ଏବେ ଆଉ ଗୋଟେ ନେକ୍ସଟ ଗାଡ଼ି ଦେଖିବା, ଯେଉଁଟାକି ପୁଣି ଇଏ ବି ଗୋଟେ ମୋଷ୍ଟ ଡିମାଣ୍ଡିଂ ଗାଡ଼ି, ଆପଣ ଜାଣିଥିବେ ମାରୁତି ସୁଜୁକିର ସ୍ୱିଫ୍ଟ ଡିଜାୟର ଭଳିଆ ଗାଡ଼ି ଆଜ୍ଞା। ପୁଣି ଗାଡ଼ିଟି ଡିଜେଲ ଭର୍ସନ୍ ଆପଣଙ୍କର ରହିଯିବ, ଗାଡ଼ିଟି 2017 ରେଜିଷ୍ଟ୍ରେସନ୍ରେ ଆପଣଙ୍କର ରହିଯାଉଛି, ଗାଡ଼ି ୱେଲ୍ କଣ୍ଡିସନ୍ରେ ଅଛି, ଗାଡ଼ିଟି ଡିଜେଲ ଭର୍ସନ୍ରେ ରହୁଛି, ଗାଡ଼ିର ମାତ୍ର ରନିଂ ବି 51,000-52,000 ଭିତରେ ଆପଣଙ୍କର ରନିଂ ଅଛି, ଗାଡ଼ିର ବି ପେପର୍ ସବୁ ଅପ୍ ଟୁ ଡେଟ୍ ଅଛି, ଗାଡ଼ିରେ ବି ସିଙ୍ଗିଲ୍ ରୁପିଜ୍ର ବି ଖର୍ଚ୍ଚ ନାହିଁ, ଏ ଗାଡ଼ିଟି ଆପଣଙ୍କର ବି ୱେଲ୍ କଣ୍ଡିସନ୍ ଅଛି, ଗାଡ଼ିରେ ଆପଣଙ୍କ ଟାୟାର୍ ଠୁ ନେଇକି ସବୁ ଆପଣଙ୍କର ପଡ଼ିଯାଇଛି। ଆଉ ଏଇ ଗାଡ଼ିରେ ଯଦି ଆପଣ ଫିଚର୍ସ ଉପରେ ଯିବା, ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ୍ ରହିଯିବ, ପାୱାର୍ ଷ୍ଟେରିଂ ରହିଯିବ, ଏସି ରହିଯିବ, ପାୱାର୍ ୱିଣ୍ଡୋ ବି ରହିଯିବ, ଆପଣଙ୍କର କଣ୍ଟ୍ରୋଲ୍ ସୁଇଚ୍ ବି ରହିଯିବ। ଆଉ ଗାଡ଼ିଟି ଦେଖନ୍ତୁ, ଚଏସ୍ ନମ୍ବର୍ରେ ବି ଆପଣ ପାଇଯିବେ, 8700 ଆପଣଙ୍କର ଅଛି। ପୁଣି ଗାଡ଼ିଟି କ'ଣ ନା, ଆପଣଙ୍କର ଡିଜେଲ ଭର୍ସନ୍ ରହିଯିବ, ଯେମିତିକି ଆପଣ ଡୁଆଲ୍ ପ୍ରପୋଜ୍ରେ କରିପାରିବେ, କମର୍ସିଆଲ୍ କରିପାରିବେ, ୱିଥ୍ ଆପଣଙ୍କର ପ୍ରାଇଭେଟ୍ ୟୁଜ୍ ବି କରିପାରିବେ। କମର୍ସିଆଲ୍ ୟୁଜ୍ କଲେ ଆପଣ 2 ପଇସା ଏଇ ଗାଡ଼ିଟି ନେଲେ 2 ପଇସା ଯେମିତି କମେଇ ବି ପାରିବେ। ଆଉ ଏଇ ଗାଡ଼ିରେ ଯଦି ଆମେ ଆସ୍କିଂ ପ୍ରାଇସ୍ ଯିବା, ଯେମିତିକି 2017 ରେଜିଷ୍ଟ୍ରେସନ୍ ସ୍ୱିଫ୍ଟ ଡିଜାୟର ରହିଯାଉଛି, ତେଣୁ ଏହାର ଆସ୍କିଂ ପ୍ରାଇସ୍ ରଖାଯାଇଛି ମାତ୍ର 4,28,000 ୱିଥ୍ ତା ସହିତ ବି କିଛି ସ୍ଲାଇଟଲି ନେଗୋସିଏସନ୍ ହୋଇଯିବ। ଆଉ ଏଇ ଗାଡ଼ିରେ ଯଦି ଆପଣ ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି, ଯଦି ଭଲ ପ୍ରୋଫାଇଲ୍ ଅଛି, ମାତ୍ର 50,000-80,000 ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ଗାଡ଼ିରେ ରିଫାଇନାନ୍ସ କରାଇଦେବା, ଗାଡ଼ିଟି ଘରକୁ ନେଇକି ବି ଯାଇପାରିବେ। ଆଉ ଏଇ ଗାଡ଼ିଟି ବି ଯାହା ବି ନେଗୋସିଏସନ୍ ହେବ, ଅନ୍ ଦ ଟେବୁଲ୍ ହେବ। ତ ପ୍ରଥମେ ଆମ ଅଫିସ୍କୁ ଭିଜିଟ୍ କରନ୍ତୁ, ୱିଥ୍ ବି ମେକାନିକ୍କୁ ବି ଧରିକି ଆସନ୍ତୁ, ଯିଏ ଗାଡ଼ି ବିଷୟରେ ଭଲସେ ଜାଣିଥିବେ ଆଜ୍ଞା। ଏବେ ଚାଲନ୍ତୁ ଆଉ ଗୋଟେ ଦେଖିବା, ସ୍ମଲ୍ ସେଗମେଣ୍ଟରେ ଯେମିତି ଡିମାଣ୍ଡିଂ ଗାଡ଼ି ଥାଏ ଆପଣଙ୍କର ଇଅନ୍ ଗାଡ଼ି, ପୁଣି ଗାଡ଼ିଟି ରେଡ୍ କଲର୍ରେ ଅଛି, ରେଡ୍ କଲର୍ ପ୍ରାୟ ଆପଣଙ୍କର ପ୍ରାଇଭେଟ୍ ୟୁଜ୍ ବାଲାଙ୍କର ସମସ୍ତଙ୍କର ପସନ୍ଦ ବି ଥାଏ। ଗାଡ଼ିଟି ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଆପଣ ପାଇଯିବେ, ଗାଡ଼ିଟି ଆପଣଙ୍କର 2016 ରେଜିଷ୍ଟ୍ରେସନ୍ ରହିବ, ହୁଣ୍ଡା ଇଅନ୍ ମାଗ୍ନା ମଡ଼େଲ୍ ରହିବ ଆପଣଙ୍କର, ଯେଉଁଟା ଟପ୍ପେଣ୍ଡ ମଡ଼େଲ୍ ଅଛି, ଗାଡ଼ିଟି ରେଡ୍ କଲର୍ ଅଛି, ଗାଡ଼ି ୱେଲ୍ କଣ୍ଡିସନ୍ରେ ଆପଣଙ୍କର ଅଛି, 4 ଟାୟାର୍ ବି ଆପଣଙ୍କର ନୂଆ ଅଛି, ମ୍ୟୁଜିକ୍ ସିଷ୍ଟମ୍ ପାଇଯିବେ ଏଥିରେ, ପାୱାର୍ ଷ୍ଟେରିଂ ପାଇବେ, ଏସି ପାଇବେ, ସବୁକିଛି ଫିଚର୍ସ ଏଇ ଗାଡ଼ିରେ ଆପଣଙ୍କର ଲୋଡ଼େଡ଼୍ ଅଛି ଆପଣଙ୍କର। ଗାଡ଼ିଟି ମାତ୍ର ରନିଂ ସେଇ 65,000-67,000 ଭିତରେ ରନିଂ ଅଛି।
ଆଉ ଯେମିତିକି ଏଇଟା 2016 ରହୁଛି, ତେଣୁ ଏହାର ଆସ୍କିଂ ପ୍ରାଇସ୍ ରଖାଯାଇଛି ମାତ୍ର 2,28,000। ତା ସହିତ ବି ସ୍ଲାଇଟଲି କିଛିଟା ନେଗୋସିଏସନ୍ କରାଇଦେବା ଏଇ ଗାଡ଼ିରେ ଆପଣଙ୍କର। ଆଉ ଏଇ ଗାଡ଼ିରେ ଯଦି ଆପଣଙ୍କର ଭଲ ପ୍ରୋଫାଇଲ୍ ଥିବ ମାତ୍ର 30,000 ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ଗାଡ଼ିରେ ରିଫାଇନାନ୍ସ କରାଇଦେବା। ଯେମିତିକି ଆମର ପୂର୍ବରୁ ବି ଇଅନ୍ ଥିଲା ମାତ୍ର 26,000 ଡାଉନ୍ ପେମେଣ୍ଟରେ ଗାଡ଼ି ନେଇଛନ୍ତି, ସେମିତି ଏ ଗାଡ଼ି ବି ଯଦି ଆପଣ ଭଲ ପ୍ରୋଫାଇଲ୍ ଥିବ ତାହେଲେ 30,000 ଡାଉନ୍ ପେମେଣ୍ଟରେ ବି ହୁଣ୍ଡା ଇଅନ୍ ଗାଡ଼ି ଭଳିଆ କରାଇଦେବା। ଚାଲନ୍ତୁ ଆଉ ଗୋଟେ ଏବେ ଦେଖିବା, ପୁଣି ମୋଷ୍ଟ ଡିମାଣ୍ଡିଂ ଏସ୍ସିବି ଗାଡ଼ି ଆପଣ ଜାଣିଥିବେ ରେନଲ୍ଟର। ଆପଣଙ୍କର ଏସ୍ସିବି ଗାଡ଼ି କହିଲେ ଆପଣଙ୍କର ଡଷ୍ଟର ଗାଡ଼ି ଆଜ୍ଞା। ଯେମିତିକି ଏଇ ଗାଡ଼ିଟି ଆପଣଙ୍କର 2017 ରହିଯିବ, ଗାଡ଼ିଟି ପୁଣି ସିଙ୍ଗିଲ୍ ଓନର୍ରେ ଆପଣଙ୍କର ଅଛି। ଗାଡ଼ିରେ ଯଦି ଆପଣଙ୍କର ରନିଙ୍ଗ ଉପରେ ଯିବା ମାତ୍ର 61,000 ସମଥିଙ୍ଗ ରନିଙ୍ଗ ବି ଅଛି, ଗାଡ଼ି ୱେଲ୍ କଣ୍ଡିସନରେ ଅଛି, ଗାଡ଼ି ଅରେଞ୍ଜ କଲର୍ରେ ଆପଣ ପାଇଯାଉଛନ୍ତି। ଏ ଗାଡ଼ିଟି ପୁଣି ଆପଣଙ୍କର ଡିଜେଲ ଭର୍ସନରେ ରହିଯିବ, ଯେମିତିକି ଆପଣଙ୍କର ମାଇଲେଜ ପରଫର୍ମାନ୍ସ ପୁରା ବଢ଼ିଆ ଦେବ ଆଜ୍ଞା। ଆଉ ଗାଡ଼ିରେ ଦେଖନ୍ତୁ ଆପଣଙ୍କର ଫିଚର ଯେମିତି ଆଲୋ ହିଲ୍ ପାଇଯିବେ, ଅଟୋ ଏସି କ୍ଲାଇମେଟ୍ ପାଇଯିବେ, ଟଚ୍ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ପାଇଯିବେ, ଆପଣ କ୍ରୁଜ୍ କଣ୍ଟ୍ରୋଲ ବି ପାଇଯିବେ, ଏୟାର୍ ବ୍ୟାଗ୍ ପାଇବେ, ଆଉ ବ୍ୟାକ୍ ୱାଇପର୍ ଡିଫକର୍ ସବୁ ଫିଚର୍ସ ପୁରା ଲୋଡ଼େଡ଼୍ ଅଛି। ତ ଏଇ ଗାଡ଼ିଟି ଆପଣ ଯଦି ପର୍ଚେସ୍ କରିବାକୁ ଚାହୁଁଛନ୍ତି ଜଲ୍ଦି ସାଇ ସାହୁ ମୋଟର୍ସକୁ ଭିଜିଟ୍ କରନ୍ତୁ, ଗାଡ଼ିଟି ବି ମେକାନିକ୍ ବି ଦେଖାନ୍ତୁ, ଆରାମସେ ଗାଡ଼ିରେ ଆପଣ ଫାଇନାଲ୍ କରାନ୍ତୁ। ଯେମିତିକି ଆମର ଯଦି ପ୍ରାଇସ୍ ଉପରେ ଯିବା, ଯେମିତି 2017 ରଖାହେଇଛି ମାତ୍ର ଆସ୍କିଂ ପ୍ରାଇସ୍ ରଖାହେଇଛି 5,65,000, ତା ସହିତ ବି ବଢ଼ିଆ ନେଗୋସିଏସନ୍ ଏଇ ଗାଡ଼ିରେ କରାଇଦେବା। ଆଉ ଏଇ ଗାଡ଼ିରେ ଯଦି ଆପଣ ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି 1,50,000 ଡାଉନ୍ ପେମେଣ୍ଟ ଦିଅନ୍ତୁ, ଗାଡ଼ିରେ ଆରାମସେ ରିଫାଇନାନ୍ସ ବି କରାଇଦେବା, ଗାଡ଼ିଟି ଆପଣ ଯେମିତି ନେଇକି ବି ଯାଇପାରିବେ। ଏବେ ଆସନ୍ତୁ ଆଉ ଗୋଟେ ଆପଣ ଜାଣିଥିବେ ମୋଷ୍ଟ ଡିମାଣ୍ଡିଂ ଗାଡ଼ି, ଯେମିତି ସମସ୍ତଙ୍କର ପ୍ରିୟ ଥାଏ ମାରୁତି ସୁଜୁକିର ସ୍ୱିଫ୍ଟ ଗାଡ଼ି ଆଜ୍ଞା। ପୁଣି ସ୍ୱିଫ୍ଟ ଗାଡ଼ି ଏଇଟା ପୁଣି ପେଟ୍ରୋଲ ମଡ଼େଲ ଆପଣଙ୍କର ପାଇଯିବେ, ଯେଉଁଟାକି BXI ଭ୍ୟାରିଏଣ୍ଟରେ ପାଇଯିବେ ଆପଣଙ୍କର। ଏଇ ଗାଡ଼ିଟି ଆପଣଙ୍କର 2019 ରେଜିଷ୍ଟ୍ରେସନ୍ ଅଛି, ଏଇ ଗାଡ଼ିଟି ବି ଆପଣଙ୍କର ସିଙ୍ଗିଲ୍ ଓନର୍ରେ ଆପଣ ପାଇଯିବେ। ଆଉ ଗାଡ଼ିର ଯଦି ରନିଙ୍ଗ ଆମେ ଯିବା, ରନିଙ୍ଗ ବି ଆପଣଙ୍କର 43,000 ଭିତରେ ହେଇଛି, 40,000-43,000 ଭିତରେ ଅଛି ଗାଡ଼ିରେ। ଆପଣଙ୍କର ବି ସିଙ୍ଗିଲ୍ ରୁପିଜ୍ର ଖର୍ଚ୍ଚ ନାହିଁ, ପେଟ୍ରୋଲ ମଡ଼େଲରେ ଆପଣ ଗାଡ଼ି ପାଇଯିବେ ଗାଡ଼ିରେ। ଯେମିତି ଆପଣ ଯଦି ଫିଚର୍ସ ଉପରେ ଯିବା, ଫିଚର୍ସ ଆପଣଙ୍କର ରହିବ, ଆପଣଙ୍କର 2 ଏୟାର୍ ବ୍ୟାଗ୍ ରହିବ, ଡ୍ରାଇଭର କୋଚ୍ରେ ବି ପାଇଯିବେ, ପାସେଞ୍ଜର କୋଚ୍ରେ ବି ପାଇଯିବେ, ଆଉ ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ୍ ଇନ୍ବିଲ୍ଟ ଆସିଯିବ, ପାୱାର ୱିଣ୍ଡୋ ବି ପାଇଯିବେ ଆପଣଙ୍କର, ପାୱାର ମିରର କଣ୍ଟ୍ରୋଲ ସୁଇଚ୍ ବି ପାଇଯିବେ ଗାଡ଼ିରେ ଆପଣଙ୍କର। ଦେଖନ୍ତୁ ୱେଲ୍ କଣ୍ଡିସନରେ ଅଛି ଗାଡ଼ିରେ, ଆପଣଙ୍କର ସିଙ୍ଗିଲ୍ ରୁପିଜ୍ର ବି ଖର୍ଚ୍ଚ ନାହିଁ। ଆଉ ଏଇ ଗାଡ଼ିରେ ଯଦି ଆମେ ଆସ୍କିଂ ପ୍ରାଇସ୍ ଉପରେ ଯିବା ମାତ୍ର ଆସ୍କିଂ ପ୍ରାଇସ୍ ରଖାଯାଇଛି 4,95,000, ତା ସହିତ ବି ଭଲ ନେଗୋସିଏସନ୍ କରାଇଦେବା। ତ ପ୍ରଥମେ ଆମ ଅଫିସ୍କୁ ଭିଜିଟ୍ କରନ୍ତୁ, ଯାହା ବି ନେଗୋସିଏସନ୍ ହେବ ଏଇ ଅଫିସ୍ରେ ଆମେ କରାଇଦେବା। ଆଉ ଯଦି ଏଇ ଗାଡ଼ିରେ ଆପଣ ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି ସେଇ 70,000-80,000 ବି ଡାଉନ୍ ପେମେଣ୍ଟ ଦିଅନ୍ତୁ, ଯଦି ଭଲ ପ୍ରୋଫାଇଲ୍ ଥିବ ତାହେଲେ ଆରାମସେ ଗାଡ଼ିରେ ରିଫାଇନାନ୍ସ ବି କରାଇଦେବା। ଚାଲନ୍ତୁ ଆଉ ଗୋଟେ ପୁଣି ଦେଖିବା, ଦେଖନ୍ତୁ ମୋଷ୍ଟ ଡିମାଣ୍ଡିଂ ଗାଡ଼ି, ଯେମିତି ପୁଣି ଆଉ ଗୋଟେ ଏସ୍ସିବି ଗାଡ଼ି ପାଇଯିବେ ରେନଲ୍ ଡଷ୍ଟର। ଏଇ ଗାଡ଼ିଟି ଆପଣଙ୍କର 2016 ରହିଯିବ, ଗାଡ଼ିଟି ପୁଣି ଫାଷ୍ଟ ଓନର୍ରେ ଆପଣଙ୍କର ପାଇଯିବେ, ଆଉ ଗାଡ଼ିରେ ରନିଙ୍ଗ ମାତ୍ର ସେଇ 58,000 ଭିତରେ ବି ଗାଡ଼ିଟି ରନିଙ୍ଗ ଅଛି, ଗାଡ଼ିଟି ଡିଜେଲ ଭର୍ସନ୍ରେ ଆପଣଙ୍କର ପାଇଯିବେ, ଗାଡ଼ିଟି ୱେଲ୍ କଣ୍ଡିସନ୍ରେ ଆପଣଙ୍କର ଅଛି। ଆଉ ଆପଣଙ୍କର ଏଇଟା ଯଦି ଆମେ ଆସ୍କିଂ ପ୍ରାଇସ୍ ଯିବା ମାତ୍ର ଆସ୍କିଂ ପ୍ରାଇସ୍ ରଖାଯାଇଛି 4,80,000, ତା ସହିତ ବି ସ୍ଲାଇଟଲି ନେଗୋସିଏସନ୍ କରାଇଦେବା। ଆଉ ଯଦି ଏଇ ଗାଡ଼ିରେ ରିଫାଇନାନ୍ସ କରାଯାଉଛନ୍ତି, ଏଇ ଗାଡ଼ିରେ ବି ଆପଣ 1,50,000 ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ଗାଡ଼ିରେ ରିଫାଇନାନ୍ସ କରାଇଦେବା, ଗାଡ଼ିଟି ଘରକୁ ଯେମିତି ନେଇକି ଯାଇପାରିବ, ଯେମିତି ଫିଚର୍ସ ରହିବ, ଅଟୋ ଏସି କ୍ଲାଇମେଟ୍, କ୍ରୁଜ୍ କଣ୍ଟ୍ରୋଲ, ଏୟାର୍ ବ୍ୟାଗ୍ ସବୁ କିଛି ଲୋଡ଼େଡ଼୍ ଅଛି। ତ ପ୍ରଥମେ ଆମ ଅଫିସ୍କୁ ଭିଜିଟ୍ କରନ୍ତୁ, ଗାଡ଼ିର କଣ୍ଡିସନ୍ ଦେଖନ୍ତୁ, ତା'ପରେ ଗାଡ଼ି ପର୍ଚେସ୍ କରିକି ନିଅନ୍ତୁ। ଚାଲନ୍ତୁ ଆଉ ଗୋଟେ ପୁଣି ଦେଖିବା, ଆପଣ ଜାଣିଥିବେ କ୍ୱିଡ୍ ବି ଭାଇମାନଙ୍କର ସମସ୍ତଙ୍କର ପ୍ରପସନ୍ ଥାଏ ଆପଣଙ୍କର, ଯେମିତି ବ୍ରୋଞ୍ଜ କଲର୍ର ପାଇଯିବେ, 2021 ଡିସେମ୍ବର ରେଜିଷ୍ଟ୍ରେସନ୍ ଗାଡ଼ି ପାଇଯିବେ ଗାଡ଼ିଟି, କହିଲେ ବି ଚଳେ 22 ଆଜ୍ଞା, କିଛି ନାହିଁ ଆପଣଙ୍କର, ଫାଷ୍ଟ ଓନର୍ରେ ଗାଡ଼ି ପାଇଯିବେ ଗାଡ଼ିଟି। ପୁଣି ରନିଙ୍ଗ ଆଜ୍ଞା କେତେ ଜାଣିଛନ୍ତି ନା, 14,000 କିଛି ବି ନୁହଁ, ୱିଥ୍ ଶୋରୁମ୍ ହିଷ୍ଟ୍ରି ସହିତ ଆଜ୍ଞା, ଆମର ଯେକୌଣସି ଗାଡ଼ି ନେବେ ଶୋରୁମ୍ ହିଷ୍ଟ୍ରି ସହିତ ବି ଗାଡ଼ି ପାଇଯିବେ, ଗାଡ଼ିଟି ଫାଷ୍ଟ ଓନର୍ରେ ରହିଯିବ, ବ୍ରୋଞ୍ଜ କଲର୍ରେ ଅଛି। ଆଉ ଯଦି ଏହାର ଫିଚର୍ସ ଯିବା, ଆପଣଙ୍କର 2 ଏୟାର୍ ବ୍ୟାଗ୍ ରହିଯିବ, ଆଉ ଇନ୍ବିଲ୍ଟ ଟଚ୍ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ପାଇଯିବ, ୱିଥ୍ ନାଭିଗେସନ୍, ଆଣ୍ଡ୍ରଏଡ଼୍ ଅଟୋ ପ୍ଲେ ପାଇଯିବେ, ଆପଲ୍ କାର୍ ପ୍ଲେ ବି ପାଇଯିବେ, ଆପଣଙ୍କର ପାୱାର ମିରର କଣ୍ଟ୍ରୋଲ ବି ସୁଇଚ୍ ପାଇଯିବେ। ଆଉ ଏଇ ଗାଡ଼ିଟି ଯଦି ଆମେ ଆସ୍କିଂ ପାଇଯିବା ମାତ୍ର 4,20,000 ରଖାହେଇଛି, ୱିଥ୍ ନେଗୋସିଏସନ୍ ହୋଇଯିବ। ଆଉ ଏଇ ଗାଡ଼ିରେ ଯଦି ଆପଣଙ୍କର ଭଲ ପ୍ରୋଫାଇଲ୍ ଥିବ ବି ତାହେଲେ ରିଫାଇନାନ୍ସ କରାଇବା, ତାହେଲେ ବି ଏଇ ଗାଡ଼ିରେ ବି ଆପଣଙ୍କର 70,000 ଦିଅନ୍ତୁ, 50,000-70,000 ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ଗାଡ଼ିରେ ରିଫାଇନାନ୍ସ କରାଇଦେବା, ଗାଡ଼ିଟି ଘରକୁ ନେଇକି ଯାଇପାରିବେ।
ଆଉ ଗୋଟେ ଏବେ ଆସନ୍ତୁ ପୁଣି ଦେଖିବା, ଯେମିତିକି ଆପଣ ଏଇ ଗାଡ଼ିଟି ନେଲେ ଡୁଆଲ୍ ପ୍ରପୋଜ୍ରେ ୟୁଜ୍ କରିପାରିବେ, ପ୍ରାଇଭେଟ୍ ୟୁଜ୍ କରିପାରିବେ, କମର୍ସିଆଲ୍ ବି ୟୁଜ୍ କରିପାରିବେ, ଯେମିତି ଦୁଇ ପଇସା ଆପଣ କମେଇ ପାରିବେ। ଯେମିତିକି ଆପଣ 2016 ରେଜିଷ୍ଟ୍ରେସନ୍ ରହିଯିବ ହୁଣ୍ଡା ଆମାଜି VX ମଡ଼େଲ, ଯେଉଁଟାକି ଟପ୍ପେଣ୍ଡ ମଡ଼େଲ ରହିବ। ଗାଡ଼ିଟି ପୁଣି ରନିଙ୍ଗ ମାତ୍ର ଆପଣଙ୍କର 58,000-60,000 ଭିତରେ ଆପଣଙ୍କର ରନିଙ୍ଗ ଅଛି। ଗାଡ଼ିଟି ଡିଜେଲ ଭର୍ସନ ଆପଣଙ୍କର ପାଇଯିବେ। ଏଇ ଗାଡ଼ିରେ ବି ଆପଣଙ୍କର ମାଇଲେଜ 23-24 ଯାକ ଦେଇଦେଉଛି ଆଜ୍ଞା, ପର୍ ଲିଟର ହିସାବରେ ଆପଣଙ୍କର। ଗାଡ଼ିରେ ଯେମିତି ଫିଚର୍ସ ପାଇବେ, ଆଲୋ ହ୍ୱିଲ୍ ପାଇଯିବେ, ମ୍ୟୁଜିକ୍ ସିଷ୍ଟମ୍ ପାଇବେ, ଏୟାର ବ୍ୟାଗ୍ ପାଇଯିବେ ଆପଣଙ୍କର, ଅଟୋ ଏସି କ୍ଲାଇମେଟ୍ ବି ପାଇଯିବେ। ଆଉ ଏଇ ଗାଡ଼ିରେ ଯଦି ଆପଣ ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି, ସେଇ 100,000-130,000 ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଗୋଟେ ହୁଣ୍ଡା ଆମାଜି ଘରକୁ ନେଇକି ଯାଇପାରିବେ। ଆପଣମାନଙ୍କୁ ତ ସାଇ ଶମ୍ଭୁ ମୋଟର୍ସର ଯାହା ଯାହା ଷ୍ଟକ୍ ଗାଡ଼ି ଆଣିକି ଆସିଥିଲି ବି ଆପଣଙ୍କୁ ଦେଖେଇଦେଲି, ଆପଣ ଯଦି ପସନ୍ଦ ଥିବ ପର୍ଚେସ୍ ଆସିକି ବି କରିପାରିବେ ଆମଠୁ। ଆଉ ଯଦି ବି ଇନକେସ୍ କିଛି ଡାଉଟ୍ ଥିବ ତ କଲ୍ କରିକି ବି ଷ୍ଟକ୍ର ଡିଟେଲ୍ସଟା ବୁଝି ବି ପାରିବେ। ଆଉ ଯେମିତିକି ସାଇ ଶମ୍ଭୁ ମୋଟର୍ସ ସବୁବେଳେ ଅଫର୍ ରହିଥାଏ, ଯେକୌଣସି ଆପଣ ଗାଡ଼ି ଆମଠୁ ପର୍ଚେସ୍ କରନ୍ତୁ 1 ଇୟର୍ର ୱାରେଣ୍ଟି ପାଇବେ ଇଞ୍ଜିନ୍ ଉପରେ ଓନ୍ଲି, ତ ସେଇଟା ଆପଣ କମ୍ପଲସରୀ ପାଇଯିବେ। ଆଉ ଯେମିତିକି ରହିଯିବ ଏଇ ଭିଡ଼ିଓ ପାଇଁ ସ୍ପେଶାଲ, ଏଇ ଭିଡ଼ିଓ ପାଇଁ ଓନର୍ସିପ୍ ଚେଞ୍ଜ ଚାର୍ଜେସ୍ଟା ଯେଉଁଟାକି ସାଇ ଶମ୍ଭୁ ମୋଟର୍ସ ପେଡ୍ କରିବ, ଓନ୍ଲି ଓନର୍ସିପ୍ ଚେଞ୍ଜେସ୍ ଚାର୍ଜେସ୍ ପଇସାଟା ଆପଣଙ୍କୁ ଦେବ। ଆଉ ଯେମିତିକି ଆପଣଙ୍କର 3 ଫ୍ରି ସର୍ଭିସ୍ ବି ପାଇଯିବେ, ଯେମିତିକି ଆପଣଙ୍କର ଲେବର୍ କଷ୍ଟଟା ଫ୍ରି ରହିବ, ପାର୍ଟସ୍ ଯାହା ବି ପଡ଼ିବ ଆପଣଙ୍କୁ ସେଇଟା ପେଡ୍ କରିବାକୁ ପଡ଼ିବ। ଆଉ ତ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମୁଁ ଧନ୍ୟବାଦ ଦେଉଛି। ଆଉ ତ ଭିଡ଼ିଓଟିକୁ ଏଇଠି ରଖୁଛି, ତ ରହିଲି, ଜୟ ଜଗନ୍ନାଥ।